ନମସ୍କାର। ଆମ କ୍ୟାମେରାର ଲେନ୍ସ ଆମ ଆଖି ପରି ହିଁ ହୋଇଥାଏ। ଯଦି ଆମେ ଅନ୍ଧାରରେ ଥିବା, ଆମକୁ କିଛି ବି ପରିଷ୍କାର ଦେଖାଯିବ ନାହିଁ। ଆଉ ଯଦି ଅତ୍ୟଧିକ ଆଲୋକରେ ଥିବା, ତେବେ ଆଖି ଝଲସିଯିବ। ଏଣୁ କ୍ୟାମେରାରେ ରେକର୍ଡ଼ିଂ କରିବା ସମୟରେ ଆମକୁ ଆଲୋକ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଆମେ ଚାହାନ୍ତି ଆମ ଦର୍ଶକଙ୍କୁ ସବୁକିଛି ପରିଷ୍କାର ଦେଖାଯାଉ। ଏହି ପ୍ରଶିକ୍ଷଣ ଅଧ୍ୟାୟରେ ଆମେ ଜାଣିବା ଆଲୋକ ବିଷୟରେ, ଆଉ ଭଲ ଆଲୋକରେ ଆମେ ଭିଡ଼ିଓ କେମିତି ନେଇପାରିବା। ଆଉ ତା ସହିତ ଆମେ ଏହା ବି ଜାଣିବା ଯେ ଭିଡ଼ିଓ ତିଆରି ସମୟରେ ରିଫ୍ଲେକ୍ଟର ଏବଂ ଡିଫ୍ୟୁଜର ଆମେ ଭଲ ଆଲୋକ ପାଇଁ କିପରି ବ୍ୟବହାର କରିପାରିବା। ତେବେ ଆସନ୍ତୁ ଦେଖିବା ଆଲୋକର ପ୍ରାକୃତିକ ଉତ୍ସ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ଚନ୍ଦ୍ର ଆଲୋକ ଆମ କ୍ୟାମେରା ପାଇଁ ବହୁତ କମ୍ ହୋଇଥାଏ, ଆଉ ନା ଆମକୁ ରାତି ସମୟରେ ସୁଟିଂ କରିବାକୁ ହୋଇଥାଏ। ଏଣୁ ଆମେ ଆମ ଭିଡ଼ିଓ ପାଇଁ ଯେଉଁ ପ୍ରାକୃତିକ ଉତ୍ସର ବ୍ୟବହାର କରନ୍ତି ତାହା ହେଲା ସୂର୍ଯ୍ୟ। କୃତ୍ରିମ ଉତ୍ସ ହେଉଛି ବଲ୍ବ ଏବଂ ଟ୍ୟୁବ୍ଲାଇଟ୍, କିନ୍ତୁ ଅନେକ ସମୟରେ ବଲ୍ବ ଏବଂ ଟ୍ୟୁବ୍ଲାଇଟ୍ର ଆଲୋକ ଏତେ କମ୍ ହୋଇଥାଏ ଯେ କ୍ୟାମେରାରେ ଭଲ ଭିଡ଼ିଓ ଆସିନଥାଏ। ଆମକୁ ସର୍ବଦା ଏହି ଚେଷ୍ଟା କରିବା ଉଚିତ ଯେ ଆମେ ପ୍ରାକୃତିକ ଉତ୍ସର ହିଁ ବ୍ୟବହାର କରିବା, ଏଣୁ ଆମର ଅଧିକାଂଶ ସୁଟିଂ ବାହାରେ ହିଁ କରିବା, କୋଠରୀ ଭିତରେ ନୁହେଁ। ଆଲୋକର ତୀବ୍ରତା ଭିନ୍ନ ଭିନ୍ନ ହୋଇପାରେ, ଯେପରିକି ସନ୍ତୁଳିତ ଆଲୋକ, ବହୁତ କମ୍ ଆଲୋକ ଏବଂ ବହୁତ ଅଧିକ ଆଲୋକ। ଆମକୁ ସନ୍ତୁଳିତ ଆଲୋକରେ ସୁଟ୍ କରିବା ଉଚିତ, ଭିତରେ ହେଉ ବା ବାହାରେ। ଆମକୁ ଧ୍ୟାନ ଦେବାକୁ ହେବ ଯେ ଆଲୋକ ସନ୍ତୁଳିତ ହୋଇଥିବ। ଏଣୁ ଯଦି ଆମେ ବାହାରେ ସୁଟିଂ କରୁଛନ୍ତି, ତେବେ ଧ୍ୟାନ ଦେବା ଯେ ଅଧିକ ଖରା ହୋଇନଥିବ। ଯଦି ଆଲୋକ ଅଧିକ ଥିବ, ତେବେ ଜିନିଷ ଚମକ ଯୋଗୁଁ ସଫା ଦେଖାଯିବ ନାହିଁ। ଭିତରେ ସାଧାରଣତଃ କମ୍ ଆଲୋକ ମିଳିଥାଏ, ଆଲୋକ କମ୍ ଥିଲେ ଅନ୍ଧାରୁଆ ଦେଖାଯିବ। ବାହାରେ ପ୍ରାକୃତିକ ମାନେ ସୂର୍ଯ୍ୟ ଆଲୋକରେ ମଧ୍ୟ ଆମକୁ ଛାଇ ଖୋଜି ସୁଟିଂ କରିବା ଦରକାର। ଆମକୁ ଏହା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ କିଛି ଖରା କିଛି ଛାଇ ନଥିବ, ନହେଲେ କେଉଁଠି ଅଧିକ ଚମକ ତ କେଉଁଠି ଅଧିକ ଅନ୍ଧାର ହେବ। ଛାଇରେ ସମାନ ଆଲୋକ ମିଳିଥାଏ। ଆଉ ତ ଏ କଥା ଯେ ମୁଁ ଟିକେ ଜମିବାଡ଼ି କରିବା ପାଇଁ ନେଇନିଏ, ମାଲ ଥିବାରୁ ଭୁସା ନେବା ପାଇଁ, ଯେଉଁଠି କୌଣସି ଜିନିଷ ଦେବା ପାଇଁ, ବ୍ୟବହାର କରିବା ପାଇଁ ଆଗ ଛୋଟ ସମୂହ ବନେଇବା। ଭଲ ସମାନ ଆଲୋକବାଲା ସର୍ଟ କିଛି ଏହିପରି ଦେଖାଯିବ, ଯେଉଁଠି ସବୁ ପରିଷ୍କାର ଦେଖାଯାଉଥିବ, କେଉଁଠି ବି ଛାଇ ପଡ଼ୁନଥିବ। ଆମକୁ ଏପରି ସର୍ଟ ନେବା ପାଇଁ ଚେଷ୍ଟା କରିବା ଉଚିତ। ଜମି କମ୍ ଥିଲେ ଆପଣ ଅଖାରେ ମାଟି ପୂରେଇ ଆଉ ଜୈବିକ ସାର ଦେଇ ସେଥିରେ ପରିବା ଫସଲ କରିପାରିବେ। ଆମର ଆଲୋକର ଉତ୍ସ କେଉଁ ପଟରେ ଅଛି ସେଥିପ୍ରତି ଧ୍ୟାନ ଦେବା ଦରକାର। ଲୋକ କିମ୍ବା ଜିନିଷ ଉପରେ ଆଲୋକ ଯେତେବେଳେ ସାମ୍ନାରୁ ପଡ଼ିଥାଏ ସେତେବେଳେ ଭଲ ଲାଗେ। ଯଦି ଆଲୋକର ଉତ୍ସ ବ୍ୟକ୍ତି ବା ବସ୍ତୁର ପଛରେ ଅଛି, ତେବେ ତାହା ଅନ୍ଧାର ଦେଖାଯିବ, ଯେପରିକି ଏଇଠି। ଲାଭ ତ ବହୁତ ଅଛି। ଆମେମାନେ ପୂର୍ବରୁ ଯେଉଁ ମୂର୍ତ୍ତି କାରବାର କରୁଥିଲୁ, 10% ସୁଧରେ ଋଣ ନେଉଥିଲୁ, ଏବେ ଦଳରୁ 20-30 ହଜାର ନେଉଛୁ, ବେପାର କରି ନେଉଛୁ, ପୁଣି ସୁଧ ସହ ଫେରସ୍ତ କରିଦେଉଛୁ। ଯଦି ଆଲୋକ ଗୋଟିଏ ପକ୍ଷରୁ ଆସୁଛି, ତେବେ ଯେଉଁ ପଟୁ ଆଲୋକ ଆସୁଛି ସେହି ପଟ ପରିଷ୍କାର ଦେଖାଯିବ, କିନ୍ତୁ ଅନ୍ୟ ପଟ ଅନ୍ଧାର ଦେଖାଯିବ। ଆମେମାନେ ନଭେମ୍ବର ମାସରେ ଆରମ୍ଭ କରିଥାଉ ଗହମ ଚାଷ, ସମୟରେ ସେଇଥିପାଇଁ ଗହମ କରିଥାଉ। ଗହମ ବୁଣା ଶ୍ରୀବିଧି ଅନୁଯାୟୀ ଚାଷ ହୋଇଥାଏ। ଯଦି ଆଲୋକର ଉତ୍ସ ପୁରା ଉପରେ ଅଛି, ତେବେ ବହୁତ ଛାଇ ପଡ଼ିବ, ଯାହା ଭଲ ଲାଗିବନି।
ଆଉ ଲୋକଙ୍କ ଆଖି ତଳେ ମଧ୍ୟ ଅନ୍ଧାର ଦେଖାଯିବ। ସୁଧ ଭରିବାରେ ମଧ୍ୟ ପରୋକ୍ଷରେ ଲାଭ ଅଛି। ଦଳରୁ ଉଦ୍ଧାର ମାଗିଥାଉ, ମିଳିଥାଏ। ଯେବେଠାରୁ ଜୀବିକା ଆସିଛି, ଆମର ଦାରିଦ୍ରତା ଦୂର ହୋଇଛି। ଆମକୁ ଏହା ବି ଧ୍ୟାନ ଦେବାକୁ ହେବ ଯେ ଆମର ଆଲୋକର ଉତ୍ସ ଯେମିତି ଫ୍ରେମ୍‌ରେ ନ ଆସୁ, ନହେଲେ ବାକି ସବୁ ଜିନିଷ ଅନ୍ଧାରୁଆ ଦେଖାଯିବ। ଯେମିତିକି ଏଠି, ଯେମିତିକି ଦିଦିଙ୍କର ଦରକାର ପଡ଼ିଗଲା କି ମୋତେ 200 ଦରକାର 400 ଦରକାର, ତାକୁ ନେଇ ସେ କାମ ବି କଲେ ଆଉ ତାକୁ 2 ଟଙ୍କା ସୁଧ ହାରରେ ପଇସାକୁ ଫେରସ୍ତ ବି କରନ୍ତି। ଆମର ପ୍ରାକୃତିକ ଉତ୍ସର ଦିଗ ସମୟ ଅନୁଯାୟୀ ଧାର୍ଯ୍ୟ ହୋଇଥାଏ। ଭିଡିଓ ସୁଟିଂର ସବୁଠୁ ଭଲ ସମୟ ସକାଳ ଆଉ ସନ୍ଧ୍ୟାବେଳ ହୋଇଥାଏ, କାରଣ ଏହି ସମୟରେ ସୂର୍ଯ୍ୟ କିରଣ ପ୍ରଖର ନଥାଏ ଆଉ ଏହି ସମୟ ସୁଟିଂ ପାଇଁ ଉପଯୁକ୍ତ ହୋଇଥାଏ। ସୂର୍ଯ୍ୟୋଦୟ ସମୟ ଏବଂ ସୂର୍ଯ୍ୟାସ୍ତ ସମୟ ସୁଟିଂ କରିବା ପାଇଁ ସବୁଠୁ ଉଚିତ ଏବଂ ଉପଯୁକ୍ତ ଧରାଯାଇଥାଏ, ଏଣୁ ଏହାକୁ ଆମେ ସୁନେଲି ସମୟ ବା ଗୋଲ୍ଡେନ୍ ଆୱାର ବୋଲି କହିଥାଉ। ଏହି ସମୟରେ ଆଲୋକ ହାଲୁକା ବା କମ୍ ହୋଇଥାଏ, ବା ଆମେ କହିପାରିବା ଯେ ଆଲୋକ ସିଧା ପଡ଼ିନଥାଏ। ଏ ସମୟରେ ସୁଟିଂ କଲେ ବିଷୟର ରଙ୍ଗ ଭଲ ଭାବରେ ଉଭରିକି ଆସିଥାଏ, ଆଉ ଏହା ସହିତ ଏହି ସମୟରେ କୌଣସି ପ୍ରକାର ଛାଇ ସୃଷ୍ଟି ହୋଇନଥାଏ ଆଉ ସବୁ ଜିନିଷ ଉପରେ ସମାନ ଆଲୋକ ପଡ଼ିଥାଏ। ଦିଦିମାନେ ପ୍ରସ୍ତୁତ ହୋଇଗଲେ ଆଉ ସଞ୍ଚୟ ଜମା କରିବାକୁ ଆସିଲେ। ଜମା ହେବା ପରେ ଆମେ ତାଙ୍କ ଖାତା ବ୍ୟାଙ୍କରେ ଖୋଲିଲୁ, ଆଉ ସଞ୍ଚୟ ଖାତା ଖୋଲା ହେଲା ପରେ ଜୀବିକା ଦ୍ୱାରା ତାଙ୍କୁ ମାନେ ଦିଦିଙ୍କୁ 40,000 ICF ଲୋନ୍ ଦିଆଗଲା। ଆଉ ଗୋଟେ ଜରୁରୀ କଥା, ଯଦି ବିଷୟବସ୍ତୁ ଛାଇରେ ତେବେ କ୍ୟାମେରାକୁ ମଧ୍ୟ ଛାଇରେ ରଖିବା ଦରକାର, ଆଉ ଯଦି ବିଷୟବସ୍ତୁ ଆଲୋକରେ ଅଛି ତେବେ କ୍ୟାମେରାକୁ ବି ଆଲୋକରେ ରଖିବା ଦରକାର। ଯଦି ଆମେ ବାହାରେ ଛିଡ଼ା ହୋଇ ଭିତର କୋଠରୀରେ ସୁଟିଂ କରିବା ତେବେ କ୍ୟାମେରାରେ ଅନ୍ଧାର ଦେଖାଯିବ, ଆଉ ଯଦି ଆମେ ଭିତରେ ଥାଇ ବାହାରର ସୁଟିଂ କରିବା ତେବେ ବହୁତ ଅଧିକ ଆଲୋକ ଦେଖାଯିବ। ଅନେକ ଥର ସ୍ଥିତି ଏମିତି ହୋଇଥାଏ ଯେ ଆମକୁ ପୁରା ସମାନ ଭାବେ ଆଲୋକ ମିଳିପାରେ ନା, ଏମିତିରେ ଆମେ କିଛି ସହଜ ଉପାୟରେ ଆଲୋକକୁ ସମାନ କରିପାରିବା। ଆମ ପାଖରେ ରିଫ୍ଲେକ୍ଟର ଏବଂ ଡିଫ୍ୟୁଜର ରହିଥାଏ, ଯାହାଦ୍ୱାରା ଆମେ କେତେକାଂଶରେ ଆଲୋକକୁ ସମାନ କରିବା ପାଇଁ ବ୍ୟବହାର କରିପାରିବା। ଏଥିରେ ଗୋଟିଏ ପଟ ଚମକିଲା ଥାଏ ଯାହା ଆଲୋକକୁ ରିଫ୍ଲେକ୍ଟ କରିଥାଏ, ମାନେ ଆଲୋକ ଦେଇଥାଏ, ଆଉ ଅନ୍ୟପଟେ ସମ୍ପାରଦର୍ଶୀ ଥାଏ ଯାହା ଆଲୋକକୁ ଟିକେ ହାଲୁକା କରିଥାଏ। ସବୁଠୁ ଆଗ ସମୂହରେ ମିଶିଗଲି ସେତେବେଳେ 10 ଟଙ୍କା ସଞ୍ଚୟ ପାଇଁ ସାପ୍ତାହିକ ବୈଠକରେ, ସପ୍ତାହ ସପ୍ତାହରେ ଯେବେ ଚାହୁଁ ଶତକଡ଼ା 10 ଟଙ୍କା ହାରରେ, ସେଥିରୁ ପଇସା ଆଣି ଆମେ ବେପାର କରିପାରିଲୁ, ଚାଷ କରିପାରିଲୁ, ଏହି ଲାଭ ହେଲା। ସବୁଠୁ ଆଗ ଜୀବିକାରେ ସାମିଲ ହୋଇଥିଲି, ସାପ୍ତାହିକୀ ବୈଠକରେ 10 ଟଙ୍କା ଜମା କଲି, ପୁଣି ଧୀରେ ଧୀରେ 2 ଟଙ୍କା ଶତକଡ଼ା ସେଥିରେ ଜମା କରୁଛି, ଆଉ ଯେଉଁ ଟଙ୍କା ଜମା କରୁଛୁ ସେଥିରୁ ଟଙ୍କା ଉଠାଇ ରୋଗରେ ପଡ଼ିଲେ ଆମେ ସବୁବେଳେ ନିଜର ଚିକିତ୍ସା କରାଉଛୁ। ଯାଉ ଯାଉ ମୁଁ ଆପଣଙ୍କୁ କିଛି ପରାମର୍ଶ ବି ଦେଉଛି, ଆମର ଚରିତ୍ର କେବେ ବି ଧଳା ରଙ୍ଗର କପଡ଼ା ନ ପିନ୍ଧନ୍ତୁ। ଧ୍ୟାନ ଦେବେ ଯେ ଗାରବାଲା ସାର୍ଟ ପିନ୍ଧିବେନି, ଅଧିକ ଚିକମିକିଆ ଏବଂ ଧଳା ବ୍ୟାକ୍ଗ୍ରାଉଣ୍ଡରୁ ଦୂରେଇ ରହିବା ଦରକାର। ଏବେ ଆସୁଛି ଆଉ ଆଶା କରୁଛି ଯେ ଆପଣମାନେ ଭିଡିଓ ତିଆରି ସମୟରେ ଆଲୋକର ଧ୍ୟାନ ଦେବେ। ଆଉ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସଟ୍ ଦେଖାଉଛି, ଯାହାକୁ ଆପଣ ଦେଖନ୍ତୁ ଏବଂ ଚିହ୍ନନ୍ତୁ ଯେ ସେଥିରେ ଆଲୋକ ଠିକ୍ ଅଛି ନା ନାହିଁ।